ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୁଁ ଆପଣଙ୍କୁ ମିସ୍ ଲେଲା ୟୁଟ୍ୟୁବ୍ ଚ୍ୟାନେଲ୍କୁ। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ନେଇକି ଆସିଛି। ସୁଜୁନା ଫୁଲରେ ଆପଣ କେବେ କିଛି ରେସିପି ବନେଇଛନ୍ତି? ଆଜି ମୁଁ ଆପଣଙ୍କୁ ଶିଖେଇବି। ପ୍ରଥମେ ମୁଁ କିଛି ସୁଜୁନା ଫୁଲ ନେଇଥିଲି। ସୁଜୁନା ଫୁଲକୁ ଭଲ ଭାବରେ ଧୋଇଦେବା। ପ୍ରଥମେ ମୁଁ ଧୋଇକି ଏମିତି ଗୋଟେ ଜାଗାରେ ନେଇଥିଲି। ତାପରେ ଗୋଟେ ବାଉଲ୍ସରେ ପ୍ରଥମେ ନେବା କିଛି ବେସନ, ତାପରେ କିଛି ଚାଉଳ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ ନେବା, ତାପରେ ଗୋଟା ଜିରା, ଲୁଣ, ତାପରେ କିଛି ଖାଇବା ସୋଡ଼ା ଆଡ଼୍ କରିଦେବା ସେଥିରେ। ତାପରେ ପାଣି ଦେଇ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଏଥିରେ ସଜନା ଫୁଲକୁ ପକାଇଦେବା। ସଜନା ଫୁଲକୁ ପକାଇକି ତାକୁ ଭଲସେ ଗୋଳେଇ ଦେବା। ତାପରେ ଗୋଟେ ଜାଗାରେ ତେଲ ନେବା। ତେଲ ଗରମ ହେଲା ପରେ ସଜନା ଫୁଲକୁ, ଗୋଳେଇ ରଖିଥିବା ସଜନା ଫୁଲକୁ ଏମିତି ଭଲ ଭାବରେ ଛାଣିଦେବା। ମୁଁ ଏଇଭଳି ଭାବେ ସବୁ ସଜନା ଫୁଲକୁ ଏମିତି ଛାଣି ନେଇଥିଲି। ଆପଣମାନେ ଯଦି ଏମିତି କେବେ ବନେଇ ନାହାନ୍ତି, ଥରେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ବଢ଼ିଆ ଆସିବ। ସଜନା ଫୁଲ ପକୁଡ଼ି ଏବେ ମୋର ରେଡ଼ି ହେଇଯାଇଥିଲା। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ନା, ବହୁତ ବଢ଼ିଆ ଦେଖାଯାଉଛି ନା? ଏବେ ଦେଖିବା, ତାଙ୍କୁ ମୁଁ ଦେବି ଖାଇବା ପାଇଁ, କେମିତି ଲାଗୁଛି ସେ ଏବେ କହିବେ। ଚାଲନ୍ତୁ। ସିଏ ବି କହିଲେ ବଢ଼ିଆ ଲାଗୁଛି। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।